କେମିତି ଅଛ ପିଲେ? ଆଶା କରେ ସମସ୍ତେ ଭଲରେ ଥିବ। ହେଲେ ପିଲେ, ତମେମାନେ ମୋତେ ଆଜି ଦେଖୁଥିବ, ମୁଁ ଆଜି ଏମିତି ଗୋଟେ ପୋଷାକ ପିନ୍ଧି ମୋ ମନରେ ଲାଗୁଥିବ, ଦି ଗୁରୁମା କାହିଁକି ଆଜି ଏମିତି ପୋଷାକଟା ପିନ୍ଧିଛନ୍ତି କଳା ରଙ୍ଗର, ସତ କି ନାଇଁ? ହଁ। ହେଲେ ପିଲେ, ତମେ ବର୍ତ୍ତମାନ ସମସ୍ତେ ଘରେ ଅଛ, ସୁସ୍ଥ ସବଳରେ ଅଛ, ଆଉ ଦିନ ଯାକ କ'ଣ କରୁଛ? ବୋଧେ ହୁଏ ସବୁ ଟିଭି ଦେଖିବାରେ ବ୍ୟସ୍ତ ଥିବ। ହଁ, ଟିଭି ଦେଖିବା ସହିତ ପାଠ ବି ଟିକେ ପଢ଼ିବାର ଅଛି। ହଉ, ହେଲେ ପିଲେ, ଟିଭିରେ ତମେ ବେଶୀ ଭାଗ କ'ଣ ଦେଖୁଥିବ? କାର୍ଟୁନ ନହେଲେ ଫିଲ୍ମ। ହେଲେ ପିଲେ, ଫିଲ୍ମରେ ଏମିତି ଦେଖିଛ କି ନାହିଁ, ବହୁତ ଜାଗାରେ ଏମିତି କଳା ରଙ୍ଗର ପୋଷାକ ପିନ୍ଧିଥିବା ଲୋକକୁ ଦେଖିଛ? କ'ଣ? ବାସ୍, ଠିକ୍ ଜାଣିଲ। ଏଇଟା ହେଉଛି ଜଣେ ଓକିଲ କିମ୍ବା ଲୟର ବା ଆଡଭୋକେଟର ପୋଷାକ, ଯିଏକି କଳା ରଙ୍ଗର ପିନ୍ଧିଥାନ୍ତି। ଦେଖିଛ? ହଁ। ହେଲେ ଆଜି କାହିଁକି ଆମେ ଏଠିକୁ ଆସିଲୁ ନା, ଆଜି ଆମେ ଯେଉଁ ଓକିଲମାନେ ଯେଉଁ ଜାଗାଟାରେ, ଯେଉଁ ସ୍ଥାନରେ କାର୍ଯ୍ୟ କରନ୍ତି, ସେ କାର୍ଯ୍ୟ ବିଷୟରେ ଜାଣିବା। ହେଲେ ଓକିଲମାନେ ସାଧାରଣତଃ କୋଉଠି କାର୍ଯ୍ୟ କରନ୍ତି ନା କୋର୍ଟରେ। କୋର୍ଟ କୋଉଠି ଅଛି, ସେ ବିଷୟ ଜାଣିବା। କୋର୍ଟର ମାନେ କ'ଣ ରେ ଓଡ଼ିଆରେ? ଅଦାଲତ। ହେଲେ ଆଜି ଆମେ କୋଉ ବିଷୟକୁ ଯିବା? ଅଦାଲତ ବିଷୟକୁ ଯିବା। ଆଜି ଆମେ ଅଦାଲତ ବିଷୟରେ କିଛି ଜାଣି ବୁଝିବା। ହେଲେ ପିଲେ, ଆଜି ଆମେ ବିଷୟବସ୍ତୁ ଯିବା। ଆଜି ଆମେ ଜଣା ଅଜଣା ବହିର ଦ୍ୱିତୀୟ ପାଠ ଅଦାଲତ ଉପରକୁ ଯିବା। ଇଏ ହେଉଛି ଗୋଟିଏ ଅଦାଲତର ଚିତ୍ର, ଦେଖିପାରୁଛ? ହେଲେ ଆମେ ପ୍ରାୟତଃ ଅଦାଲତ କ'ଣ ପାଇଁ ଯାଇଥାଉ? କଳି ଝଗଡ଼ା ହେଲେ ଲୋକମାନେ କ'ଣ ପ୍ରଥମେ କେଉଁଠି ଯାଇଥାନ୍ତି? ପଞ୍ଚାୟତ ପାଖକୁ ଯାଇଥାନ୍ତି। ସେଇଠି ଯଦି ନ ହେଉଛି ବୋଲି ସେମାନେ ଅଦାଲତ ପାଖକୁ ଯାଇଥାନ୍ତି। ଇଏ ହେଉଛି ଗୋଟେ କ'ଣ ଚିତ୍ର ଦେଖୁଛ? ହଁ, ପ୍ରଥମେ ମୁଁ ଗୋଟେ ଯେଉଁ କଳା ରଙ୍ଗର ପୋଷାକଟା ପିନ୍ଧିଥିଲି, ଏଇଟା ସେଇ ଚିତ୍ରଟିଏ। ଏଇଠି ଯିଏ ଅଛନ୍ତି, ଇଏ ହେଉଛନ୍ତି କ'ଣ? ବିଚାରପତି ବା ଆଙ୍କୁ କ'ଣ କୁହାଯାଏ? ଜଜ୍ କୁହାଯାଏ। ଇଏ କ'ଣ, ପୋଲିସ କ'ଣ କରୁଛନ୍ତି? ଗୋଟେ ଚୋରକୁ ଧରିକିନା ନେଉଛନ୍ତି। ପିଲେ, ଏଇଠି ଯେଉଁ ଚିତ୍ରଟି ଅଛି, ସେଠିକୁ ଭଲ ଭାବରେ ତମେ ଦେଖ। ଦେଖିଲ? ହଁ, ଠିକ୍ ଅଛି। ଏଇ ଚିତ୍ର ଉପରେ ଏବେ ଆମେ ଯିବା। ଏହି ଚିତ୍ର ଯେଉଁ ଦୁଇ ଜଣ ଲୋକ କଳା ପୋଷାକ ପିନ୍ଧିଛନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଓକିଲ ବା ଆଡ଼ଭୋକେଟ୍ ବା ଲୟର କୁହାଯାଏ। ଯେଉଁ ବ୍ୟକ୍ତି ଜଣେ କଳା ପୋଷାକ ପିନ୍ଧି ଚେୟାରରେ ବସିଛନ୍ତି, ଚୌକିରେ ବସିଛନ୍ତି, ତାଙ୍କୁ କ'ଣ କୁହାଯାଏ? ବିଚାରପତି ବା ଜଜ୍। ଯିଏ ତଳେ କ'ଣ କିଛି ଟାଇପ୍ କରୁଛନ୍ତି, ତାଙ୍କୁ କ'ଣ ଯାଏ? ଟାଇପରାଇଟର। ଏବେ ଦେଖିବା ଚିତ୍ରଟିରେ। ପିଲେ, ଦେଖୁଛ ତମେ ଯେ ପୋଲିସ ପାଖରେ ଗୋଟେ ଲୋକ ଠିଆ ହେଇଛି, ସିଏ ହେଉଛି ନା କ'ଣ? ଅପରାଧୀ। ଆଉ ଜଣେ ଲୋକଟି ହାତ ଯୋଡ଼ି ଠିଆ ହେଇଛି, ସେ ହେଉଛି କ'ଣ? ସେ ନ୍ୟାୟ ମାଗିବା ପାଇଁ ଆସିଛି। କୋଉଠିକୁ ନା ଅଦାଲତକୁ। ତାପରେ ପିଲେ, ଯେଉଁ ଗୋଟେ ଲୋକଟିଏ ବାଡ଼ି ଧରି ଧଳା କପଡ଼ାରେ ଠିଆ ହେଇଛି, ସେ ହେଉଛି କ'ଣ? ଦରବାନ। ବୁଝିପାରିଲ ପିଲେ? ବର୍ତ୍ତମାନ ଏଇଠି ମୁଁ ଗୋଟେ କାର୍ଯ୍ୟ ଫର୍ଦ୍ଦଟି ଦେଇଛି, ସେଇଟାକୁ ପଢ଼ି ତୁମେ ନିଜେ ନିଜେ କରିବ। ଆବଶ୍ୟକ ସ୍ଥାନରେ ନିଜ ବାପା ମା କିମ୍ବା ଗୁରୁଜନଙ୍କୁ ପଚାରି କରିପାର ଏବଂ କରିଲା ପରେ ଏହି ଉତ୍ତରଟିକୁ ତୁମର ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ନିଜ ଗୁରୁମା ଗୁରୁଜୀଙ୍କ ପାଖକୁ ପଠାଇ ପାର। ଛୁଆ, ବର୍ତ୍ତମାନ ଆମେ ଆଉ କିଛି ବିଷୟରେ ଜାଣିବା। ମକଦ୍ଦମା ବିଚାର କରିବା ପାଇଁ କ'ଣ ଥାଏ ନା ଅଦାଲତ ଥାଏ। ଅଦାଲତରେ କିଏ ଥାଏ ନା ଜଜ୍ ଥାଆନ୍ତି ବା ମୁଖ୍ୟ ବିଚାରପତି ଥାଆନ୍ତି। ପିଲେ, ପ୍ରତି ରାଜ୍ୟରେ କ'ଣ ଥାଏ ନା ଉଚ୍ଚ ନ୍ୟାୟାଳୟ ଥାଏ। ଆମ ଓଡ଼ିଶାରେ ବି ଅଛି। ହଁ, ଇଏ ହେଉଛି କ'ଣ? ଆମ ଓଡ଼ିଶା କଟକ ସହରରେ ଆମର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ରହିଛି, ହାଇକୋର୍ଟ ଅଫ୍ ଓଡ଼ିଶା। ପିଲେ, ବର୍ତ୍ତମାନ ଆମେ ଅଦାଲତ କେତେ ପ୍ରକାର, ସେ ବିଷୟରେ ଜାଣିବା। ଅଦାଲତ କେତେ ପ୍ରକାର ନା ଦୁଇ ପ୍ରକାର। କ'ଣ? ଦେୱାନୀ ଅଦାଲତ ଆଉ ଫୌଜଦାରୀ ଅଦାଲତ। ଦେୱାନୀ ଅଦାଲତରେ କ'ଣ ହେଇଥାଏ ନା ଜମିବାଡ଼ି ଓ ସମ୍ପତ୍ତିର ବିଚାର ହେଇଥାଏ। ଫୌଜଦାରୀ ଅଦାଲତରେ କ'ଣ ହୁଏ? ମାରପିଟ, ଚୋରି, ଡକାୟତି ବିଷୟରେ ହେଇଥିବା ମକଦ୍ଦମାକୁ ବିଚାର କରି ଦୋଷୀକୁ ଦଣ୍ଡ ଦିଆଯାଇଥାଏ। ବୁଝିପାରିଲ ପିଲେ, ଦୁଇ ପ୍ରକାର ଅଦାଲତର କାର୍ଯ୍ୟକ୍ରମ କ'ଣ ଆମର ରହିଛି? ଠିକ୍ ଅଛି ପିଲେ, ଆମର ବର୍ତ୍ତମାନ ଯେଉଁ ହାଇକୋର୍ଟ ଅଛି କଟକରେ, ତାର ଏବେ ଆମର ହାଇକୋର୍ଟରେ ଥିବା ମୁଖ୍ୟ ବିଚାରପତିଙ୍କ ନାଁ କ'ଣ? ମିଷ୍ଟର ଜଷ୍ଟିସ୍ ମହମ୍ମଦ ରଫି। ବର୍ତ୍ତମାନ ପିଲେ, ଯେତିକି ଆମେ ପଢ଼ିଲେ, ତା ବିଷୟରେ ଛୋଟ ତୁମ ପାଇଁ କାମଟିଏ ମୁଁ ଦେଉଛି। ଠିକ୍ ଅଛି? ଏଇଠି ମୁଁ ତିନୋଟି ପ୍ରଶ୍ନ ଦେଇଛି। ପ୍ରଶ୍ନ ଗୁଡ଼ିକ ପଢ଼ିକିନା ଉତ୍ତର ଲେଖି ତୁମ ତୁମ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରେରିତ କରିବ। କ'ଣ ମୁଁ ପଢ଼ି ଦେଉଛି। ଏକ ନମ୍ବର ହେଉଛି, ଅଦାଲତ କେତେ ପ୍ରକାରର? ଦୁଇ ନମ୍ବର, ବିଚାରପତିଙ୍କୁ କ'ଣ କୁହାଯାଏ? ତିନି ନମ୍ବର, ଆମ ଓଡ଼ିଶାର ହାଇକୋର୍ଟ କେଉଁଠି ଅଛି? ଠିକ୍ ଅଛି ପିଲେ, ଏତିକି କରିବ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା ହେତୁ।